ଆଇପିଏଲ୍ 2023ର ରୋମାଞ୍ଚ ଏବେ ସମସ୍ତଙ୍କ ମନରେ। ସିଜିନ୍ 16ର ସେକେଣ୍ଡ ହାଫ୍ ଆରମ୍ଭ ହୋଇସାରିଛି ଏବଂ ଆଇପିଏଲ୍ 2023ର ପଏଣ୍ଟସ୍ ଟେବୁଲ୍ରେ ଟିମ୍ ଗୁଡ଼ିକ ଆଗକୁ ଯିବା ପାଇଁ ଜୋରଦାର କସରତ ଚଳାଇଛନ୍ତି। ଗୁଜରାଟ ଜାଏଣ୍ଟସ, ମୁମ୍ବାଇ ଇଣ୍ଡିଆନ୍ସ, ସନ୍ରାଇଜର୍ସ ହାଇଦ୍ରାବାଦ ଓ ଦିଲ୍ଲୀ କ୍ୟାପିଟାଲ୍ସକୁ ଛାଡ଼ି ସମସ୍ତ ଟିମ୍ ଖେଳିସାରିଛନ୍ତି 8ଟି ମୁକାବିଲା। ଚାରୋଟି ଟିମ୍ ବର୍ତ୍ତମାନ ପଏଣ୍ଟସ୍ ଟେବୁଲ୍ରେ 10-10 ଅଙ୍କରେ ରହିଛନ୍ତି। ସେହିପରି ଦୁଇଟି ଟିମ୍ 6 ଏବଂ ଅନ୍ୟ ଦୁଇଟି ଟିମ୍ ରହିଛନ୍ତି 4 ଅଙ୍କରେ। ସମସ୍ତ ଫ୍ରାଞ୍ଚାଇଜ୍ ଜଣେ ଆଉ ଜଣଙ୍କୁ ଟକ୍କର ଦେବା ପାଇଁ ଲାଗି ପଡ଼ିଛନ୍ତି। ଏସବୁ ଭିତରେ ଅନୁମାନ ଲଗାଇବା ଟିକେ କାଠିକର ହେବ କି କେଉଁ ଚାରୋଟି ଟିମ୍ ପ୍ଲେଅଫ୍ ପାଇଁ କ୍ୱାଲିଫାଏ କରିପାରିବେ। ହେଲେ ଏମିତି ପ୍ରଶ୍ନ ଉପରେ ଭାରତୀୟ ପୂର୍ବ ସ୍ପିନର ଅନିଲ କୁମ୍ବଲେ କରିଛନ୍ତି ଏକ ବଡ଼ ଭବିଷ୍ୟବାଣୀ। ସେ ସେହି ଚାରୋଟି ଟିମ୍ ବିଷୟରେ କହିଛନ୍ତି ଯେ ଆଇପିଏଲ୍ 2023ରେ ପ୍ଲେଅଫ୍ ପାଇଁ କ୍ୱାଲିଫାଏ କରିପାରନ୍ତି। ତେବେ ଏହି ଭାରତୀୟ ଲିଜେଣ୍ଡ ସ୍ପିନରଙ୍କ କହିବା କଥା ହେଲା ପଏଣ୍ଟସ୍ ଟେବୁଲରେ ବର୍ତ୍ତମାନ ଟପ୍ରେ ଥିବା ଚାରୋଟି ଟିମ୍ ହିଁ ପ୍ଲେଅଫ୍ ମୁକାବିଲା ଖେଳୁଥିବା ନଜର ଆସିବେ। କହି ରଖିବୁ କି ଆଇପିଏଲ୍ 2023ର 38ତମ ମୁକାବିଲା ପରେ ରାଜସ୍ଥାନ ରୟାଲ୍ସ ପଏଣ୍ଟସ୍ ଟେବୁଲରେ ପ୍ରଥମ ସ୍ଥାନରେ ରହିଛି। ଏହା ବାଦ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସ, ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ଭଳି ଟିମ୍ ଟପ୍ 4ରେ ରହିଛନ୍ତି। ଏକ ପ୍ରଶ୍ନର ଉତ୍ତରରେ କୁମ୍ବଲେ କହିଛନ୍ତି କି ଏହା କହିବା ଏବେ ସହଜ ନୁହେଁ ଯେ କିଏ ରହିବ ପ୍ଲେଅଫ୍ରେ। ହେଲେ ମୁଁ ଯେମିତି କହିଲି ପ୍ଲେଅଫ୍ରେ ପହଞ୍ଚିବା ପାଇଁ 16 ପଏଣ୍ଟ ଦରକାର। ଯଦି ଆପଣଙ୍କୁ 16 ଅଙ୍କ ନ ମିଳୁଛି ତେବେ 14 ପଏଣ୍ଟ ସହ କ୍ୱାଲିଫାଏ କରିବା ଟିକେ କଷ୍ଟସାଧ୍ୟ ହେବ। 14 ପଏଣ୍ଟସରେ ଯଦି କ୍ୱାଲିଫାଏ କରିବାର ଅଛି ତେବେ ନେଟ୍ ରନ୍ ରେଟ୍ ଭଲ ରହିବା ଆବଶ୍ୟକ। ହେଲେ ଚଳିତ ଥର ଏମିତି ଲାଗୁନାହିଁ କି ଦଳଗୁଡ଼ିକ 16 ଅଙ୍କ ସହ ସୁନିଶ୍ଚିତ କରିପାରିବେ ଯେ ସେମାନେ କ୍ୱାଲିଫାଏ କରିପାରିବେ କି ନାହିଁ। ମୋ ହିସାବରେ ଯିଏ ଏବେ ଟପ୍ 4ରେ ରହିଛନ୍ତି ସେଇମାନେ ପ୍ଲେଅଫ୍ ପାଇଁ କ୍ୱାଲିଫାଏ କରିବେ। ବାକି ଟିମ୍ ପାଇଁ ଟିକେ କଠିନକର ହେବ ସେ ପର୍ଯ୍ୟନ୍ତ ପହଞ୍ଚିବା। ଏହି 4ଟି ଟିମ୍ ବର୍ତ୍ତମାନ ଫର୍ମରେ ରହିଛନ୍ତି ଏବଂ ସେମାନଙ୍କ ଭିତରେ କ୍ଷମତା ବି ଅଛି। ସେମାନେ ହୋମ୍ ଆଉ ଏ ମୁକାବିଲା ବି ଜିତିଛନ୍ତି। ଏମିତି ନୁହେଁ ଯେ ସେମାନେ କେବଳ ହୋମ୍ ମ୍ୟାଚ୍ ଜିତି ଏଠି ପହଞ୍ଚିଛନ୍ତି। ଏହି କାରଣରୁ ଟପ୍ 4ରେ ଥିବା ଟିମ୍ ଶେଷ ଯାଏଁ ରହିବେ ବୋଲି କୁହାଯାଇପାରେ। ସେପଟେ ଭବିଷ୍ୟବାଣୀ ହିସାବରେ ମୁମ୍ବାଇ ଇଣ୍ଡିଆନ୍ସ, ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ପଞ୍ଜାବ କିଙ୍ଗସ୍ ଭଳି ଟିମ୍ ଏହି ସିଜିନ୍ର ପ୍ଲେଅଫ୍ରେ ପହଞ୍ଚିବାର ସ୍ୱପ୍ନ ବି ଅଧୁରା ରହିଯିବ। ହେଲେ ଏଠି ଆମେ କହି ରଖିବୁ କି ଯଦି ଅନିଲ କୁମ୍ବଲେଙ୍କ ଏହି କଥା ସତ ହୁଏ ତେବେ ଫ୍ୟାନ୍ସକୁ ଗତବର୍ଷ ଭଳି ଚଳିତ ବର୍ଷ ବି ସେହି 3ଟି ଟିମ୍ ପ୍ଲେଅଫ୍ ଖେଳୁଥିବାର ନଜର ଆସିବେ ଯେଉଁମାନେ ପୂର୍ବଥର ମଧ୍ୟ କ୍ୱାଲିଫାଏ କରିଥିଲେ। ରାଜସ୍ଥାନ ରୟାଲ୍ସ, ଲକ୍ଷ୍ନୌ ସୁପର ଜାୟାଣ୍ଟସ ଓ ଗୁଜରାଟ ଟାଇଟନ୍ସ ଗତବର୍ଷ ପ୍ଲେଅଫ୍ ମ୍ୟାଚ୍ ଖେଳିଥିଲେ। ହେଲେ ଏଥର ପ୍ଲେଅଫ୍ ଦୌଡ଼ରେ ସାମିଲ 4ଟି ଟିମ୍ରେ ଗୋଟିଏ ପରିବର୍ତ୍ତନ ହେବ। ଆର୍ସିବି ଜାଗାରେ ସିଏସ୍କେ ଟପ୍ 4ରେ ନଜର ଆସିବ। ତେବେ ଦର୍ଶକ ବନ୍ଧୁ, ଭାରତର ଏହି ପୂର୍ବତନ ସ୍ପିନରଙ୍କ ଭବିଷ୍ୟବାଣୀ ଉପରେ ଆପଣଙ୍କର ମତାମତ କ'ଣ ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।